ଜଣେ ଚୁଲି ପାଖରେ ସେଠି ସେ ଘର ଭିତରେ ମାଟି ଘରେ ଚୁଲି ପାଖରେ ଆଉ ଜଣେ ଏଠି ଆସିକିନା ଚୁଲିରୁ ଯେଉଁ କ'ଣ ବିଲରୁ ଆସିକିନା ଝଗଡ଼ା କରୁଛନ୍ତି ରୋଷେଇ ପାଇଁ। ସେ କ'ଣ କହିଲା ଜାଣିଛୁ? କୁଳା ଆଉ ଅଛି କହିଲା ତ 2 ଜଣ ଆସି କ'ଣ କହିଲେ କୁଳକୁ ଆଉ ରଖିଲି ଆଉ କୂଳ ତ ଲୋପ ହେଲା ଏଟା ପାଇଁ ବସିକି କ'ଣ କରିବି କାହାର ଦୋଷ ପ୍ରକୃତିରେ କିଏ କୂଳ ନଷ୍ଟ କରୁଛି ସେ କଥା ଦହିବ ବୁଝି ସିଏ କହୁଛି ସାଡ଼େ ସେଇଟା ସେଇଟା ଭଲ କାମ ଦେଖେଇବ ଦେଖେ କାମ ଦେଖେ ଆଇଲା ମୁଁ କହିଲି କେମିତି ନା ତାକୁ ତ କହିଛି ଜାଣିଥିବ ସେ ଏମିତି ନ କହିକି ମୁଁ ସେତେବେଳେ ନ ଜାଣିକିରି ମୁଁ ପୁଅ ଝିଅକୁ ଯେଉଁ ହଇରାଣ କରୁଛି ମୁଁ ବାହାଘରକୁ ଉଠିକି ପଇସା କିଏ ଦେଇଛି ବାହାର କରୁଛି କିଏ ସାହାଯ୍ୟ କଲା ଘର କରି ଅନାନି କିଏ ସାହାଯ୍ୟ କରୁଛି ନା ଇଏ ଅନାନି ବସିବ ଏମିତି ସୁନ୍ଦର ମାରିଦେଇ ବସିଯିବ ଭାଇ ଶୁଣ